ଆରେ ଦେଖୁ ତୁ ନା କିଛି କହିବୁ, 2 ବର୍ଷ ତ ଲକଡାଉନରେ ପଳେଇଲା, ଏବେ ଫାଇନାଲ ଇୟରରେ ଅଛୁ, ଆରେ ଏବେ କହିବୁନି ତ କେବେ କହିବୁ? ମୁଁ ତ କହିଦିଅନ୍ତି, ହେଲେ ସିଏ ଖାଲି ଲାଜୁଛି, ମୁଁ ତା ପାଖକୁ ଗଲେ ସିଏ ଦୂରକୁ ପଳାଉଛି, ମୁଁ କ'ଣ କରିବି ଯେ? ଏମିତି ତ ଅନେଇ ଅନେଇ 2 ବର୍ଷ ପଳେଇଲା, ହେଲେ ଏବେ ତ ଯାଇ କହିଦେ। କ'ଣ କରିବି ୟାର, କହି ତ ଦିଅନ୍ତି, ହେଲେ ତା ପାଖକୁ ଗଲା ମାନେ ମୋତେ ଲାଜ ଲାଗୁଛି। ଦେଖ ଆଜି ହୋଲି ଅଛି, ଭଲ ମୌକା ବି ଅଛି, ଆଜି କହିଦେ ନହେଲେ। ନା ନା ସେମିତି ହେଇପାରିବନି, ତା ଆଗରୁ ମୁଁ କହିଦେବି। ବୁରା ନା ମାନ ହୋଲି ନଜରରେ ଏମିତି କଥା କହୁଛୁ, କେମିତିକା ଝିଅ ହାଏ ବୁଝି ହଉନି, ବୁଝି ହଉନି। ରୂପବତୀ ରୂପବତୀ।